ନା ତାକୁ ଯାହା ଦଉଛନ୍ତି ଘର ଦଉଛନ୍ତି ଖାଇବାକୁ ଯାହା ତିଆରି କରି ବାସି କର ନା ବାସି ଆଜି ହଉଥିଲା ଜ୍ୱର ପାଇଁ ଭୋକ ଟୋଟାଲ ହଉନି ଛାତି କଣ ହଉଛି ଖାଲି ପେଟରେ ହଉଥିବ ଛାତି କଣ ହଉଛି ବେଳେ ପେଟ ଭିତରୁ କାମ ହଉଛି ଝାଡ଼ା ଭଲ ହଉଛି ଝାଡ଼ା ଯାଉଛି ସକାଳୁ ଝାଡ଼ା ଭଲ ହଉଛି ମା ତୋ ଛାତି ହେଲା ବେଳେ ଖାଇଦେଲେ ପାଣି ପିଇଲେ କମି ଯାଉଛି କମୁନି କେତେବେଳେ ଛାତି ହଉଛି କେତେବେଳେ ହଉଛି ନା କେତେ ଥର କେତେବେଳେ ହଉଛି ସକାଳ ସକାଳେ ହଉଛି ସକାଳେ ଖାଲି ପେଟ ଆଉ କେତେବେଳେ ରାତିରେ ହଉଛି ରାତି କେତେବେଳେ ତୁ ଖାଇଦେଲା ପରେ ପୁଣି କମି ଯାଉଛି ତୁ 8ଟା ପରେ ଖାଉଛୁ ନା ଆଗରୁ ଖାଉଛୁ ଆଗରୁ ଖାଉଛୁ ଖାଇଲେ ପେଟ କଣ ହଉଛି ଖାଲି ପେଟ ହଉଛି ନା ଖାଇଲେ ପେଟ କଣ ହଉଛି ନା ଖାଇଲା ପୂର୍ବରୁ ହଉଛି ନା କଣ ପ୍ରିୟମ୍ବଦା ଦାସ ଏ କୁରି ମାସ କେବେ ଖାଇବୁ କୁରି ମାସ କେବେ ଖାଇବୁ ପୁରୀ ମାସ ତ ଏଇଟା ଖାଇଛି ସ୍କୁଲରେ ଦେଇଥିଲେ ଦେଇଥିଲେ ହଁ ଆଉ କେତେ ବର୍ଷ କହିବୁ 9 ବର୍ଷ